ବର୍ତ୍ତମାନ କଥା ହେବା ଓଡ଼ିଶା ବିଷୟରେ। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ ନମୁନାର ରିପୋର୍ଟ ପାଇଛୁ 4170 ଜଣଙ୍କର। ଏଇଟା ମଧ୍ୟରାତ୍ରିର ଖବର ଦେଉଛି ମୁଁ। ମଧ୍ୟରାତ୍ରି ପର୍ଯ୍ୟନ୍ତ ଆମେ ନମୁନାର ସାମ୍ପଲର ବିବରଣୀ ଆମ ହାତରେ ଅଛି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ଆଜି ଏଇଟା ଗୋଟେ ଇନକ୍ରିଜ ହୋଇଛି। ଜଣେ 35 ବର୍ଷୀୟ ପୁରୁଷ ବ୍ୟକ୍ତି ବମିଖାଲ ଅଞ୍ଚଳର, ଯିଏ ପୂର୍ବରୁ ଚିହ୍ନଟ ହୋଇଥିବା 4 ଜଣ ଲୋକଙ୍କର ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ମିଶାଇ ବର୍ତ୍ତମାନ ପଜିଟିଭ ସଂଖ୍ୟା 55ରେ ପହଞ୍ଚିଛି। ସୁସ୍ଥ ହୋଇ ଫେରିଛନ୍ତି 13 ଜଣ ଏବଂ ମୃତକଙ୍କର ସଂଖ୍ୟା ହେଲା 1। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41।